ନମସ୍କାର, ଜୟ ଶ୍ରୀରାମ। ମୋର ଏଇ ଭିଡ଼ିଓଟି ସେଇ ଭାଇମାନଙ୍କ ପାଇଁ ଯେଉଁମାନେ ମାଛ ମାଂସ ଖାଉଛନ୍ତି। ଦୟାକରି ମାଛ ମାଂସ ଖାଆନ୍ତୁ ନାହିଁ କି ପାପରେ ଭାଗିଦାର ହୁଅନ୍ତୁ ନାହିଁ। ପାପରେ କ'ଣ ଭାଗିଦାର ନା, ଭାଗବତରେ ଲେଖା ହେଇଛି, ମାଛ ମାଂସ ସୁରାପାନ ଏ ଅଟେ ଅସୁର ଭୋଜନ, ଜୀବ ମାରିଣ ମାଂସ ଖାଇ ସେ ପ୍ରାଣୀ ବୈକୁଣ୍ଠେ ବସଇ। ତ ଏଠି ଆମେ ଯେଉଁ ଜୀବକୁ ହତ୍ୟା କରିବାକୁ ଯାଉଛେ, ହତ୍ୟା କରିକି ଆମେ ଖାଇକି ଆମେ ନିମିଷକ ପାଇଁ ଆମ ପେଟର ଭୋକ ଆମେ ମାରି ଦେଉଛେ। ମାରିଦେଲା ପରେ ଆମର ଯେମିତି ଗୋଟେ ପରିବାର ଅଛି, ତାର ବି ସେମିତି ଗୋଟେ ପରିବାର ଅଛି। କୁକୁଡ଼ା ହଉ କି ଛେଳି ହଉ କି ଯିଏ ବି ହଉ, କାହିଁକିନା ଆମିଷ ଉପରେ ବିଶେଷ କରି ଦୁଇଟା କରେ, ଚିକେନ୍ ଆଉ ମଟନ୍, ପ୍ରାୟତଃ ଲୋକ ଜାଣିଥିବେ। ତେଣୁ ମୋ କହିବାର କଥା, ଏମାନଙ୍କୁ ହତ୍ୟା କରୁନାହିଁ, ସ୍ୱୟଂ ଭଗବାନ ଏମାନଙ୍କୁ ବଞ୍ଚିବା ପାଇଁ ଅଧିକାର ଦେଇଛନ୍ତି। ଆମେ ମଣିଷ ହେଇକି ତାଙ୍କୁ ମାରିବାର ଅଧିକାର ଦେଲା କିଏ? ଯଦି ଆମ ପରିବାରରେ କେହି ଜଣେ, ଆମ ପରିବାର, ଆମ ଛୁଆକୁ ହଉ କି ଆମ ବାପାଙ୍କୁ ହଉ କି ଆମ ମାଆକୁ ହଉ, ସାହି ପଡ଼ିଶା ଯିଏ ଗୋଟେ ଗାଳି ଗୁଲଜ କଲେ କି ପାଟିତୁଣ୍ଡ କଲେ, ଆମେ ତୁରନ୍ତ ତାପରେ ରାଗି ଯାଇକି ତାପରେ କେସ୍ କରିଥାଉ, ମାଡ଼ ଗାଳି କରିଥାଉ, ତା ଜୀବନ ନେଇଯାଇଥାଉ, ଏଭଳିଆ କରନ୍ତି। କୁକୁଡ଼ା ସେ ଗୋଟେ ନିର୍ଜୀବ ପ୍ରାଣୀ, ଜୀବ ହେଲେ ବି ତା'ର କରିବାର କିଛି କ୍ଷମତା ନାହିଁ। କ'ଣ କ୍ଷମତା? କାହିଁକିନା ମଣିଷ ହେଲେ ସବୁଠୁ ସର୍ବଶ୍ରେଷ୍ଠ ଜୀବ, ବଳବାନ ଜୀବ। ମଣିଷଠୁ ବୁଦ୍ଧିମାନ ଆଉ କେହି ନାହାନ୍ତି। ତ ମଣିଷମାନେ ଏତେ ବୁଦ୍ଧିମାନ ହେଇଯାଉଛି, ସେ ସବୁ ଜୀବ ହତ୍ୟା କରିବାକୁ ବି ପଛଉନି। ତ ଆମେ ଯେମିତି ଗୋଟେ ଆମିଷ ଖାଇବା ପାଇଁ ଆମେ ଗୋଟେ କୁକୁଡ଼ା ଜୀବନକୁ ହତ କରିଦେଉଛେ, ହତ କରିଲା ମାନେ ଆମର ସେଇଟା କେତେ ଦୂର ଠିକ୍, ସେଇଟା କେତେ ଦୂର ଭୁଲ, ସେଇଟା ତ ଆପଣମାନେ ଜାଣିଛନ୍ତି, ମୁଁ ବା କ'ଣ କହିବି? ତେଣୁ ମୋର କହିବାର ଅର୍ଥ ହେଲା, ମାଛ ମାଂସକୁ ଛାଡ଼ିକି ତା ବାଦେ ଆମ ଅଲଗା ଖାଇବା ଜିନିଷ ଅଛି। ଭାତ ଅଛି, ଡାଲି ଅଛି, ରୁଟି ଅଛି, ତରକାରୀ ଅଛି, ଏଗୁଡ଼ାକ ଖାଆନ୍ତୁ। ଏଗୁଡ଼ାକ ଖାଇବା ଦ୍ୱାରା ଶରୀର ହିତକର ହୋଇଥାଏ। ମାଂସଟା ଆପଣ ଖାଇବେ, ମାଂସଟା ଖାଇଲା ମାତ୍ରେ କ'ଣ ହେଉଛି ନା ସହଜ ଶୀଘ୍ର ହଜମ ହୁଏ ନାହିଁ। ଧର ସପୋଜ 9ଟା ବେଳେ ଖାଇଥିବେ, ମାଂସ ଖାଇଥିବେ, ସେ 12ଟା 1 ପର୍ଯ୍ୟନ୍ତ ଆପଣଙ୍କର ପେଟ ଭିତରେ ସେମିତି ସେ ଥିବ। ଯଦି ଆମେ ସାଧା ଗୋଟେ ଖାଇଥିବେ, ଭାତ ଖାଇଥିବା, ଡାଲି ଖାଇଥିବା କି ତରକାରୀ, ସେ ବର୍ତ୍ତମାନ ଘଣ୍ଟେ ଦେଢ଼ ଘଣ୍ଟା ପରେ ପୁଣି ଆମକୁ ଭୋକ ହେଉଛି। ତାମାନେ ଆମକୁ ଖାଇବାଟା, ଖାଦ୍ୟ ନଳୀଟା ହେଇଛି ତାମସିକ ଭୋଜନ ପାଇଁ, ମାଂସାଶୀ ଭୋଜନ ପାଇଁ ଆମ ପାଇଁ ନୁହଁ। ତେଣୁ ମୋ କହିବା କଥା, ମାଛ ମାଂସ ଖାଆନ୍ତୁନି। ଭାଗବତରେ ଗୋଟେ ସୁନ୍ଦର ଅକ୍ଷର ବ୍ୟାଖ୍ୟା ଦିଆଯାଇଛି, ମଦ ମାଂସ ସୁରାପାନ ଏ ଅଟେ ଅସୁର ଭୋଜନ, ଜୀବ ମାରିଣ ମାଂସ ଖାଇ ସେ ପ୍ରାଣୀ ବୈକୁଣ୍ଠ ବସଇ। ମଦ ମାଛ, ଭାଇମାନେ, କହିବା କଥା, ମାଂସ ଖାଆନ୍ତୁ ନାହିଁ କି ପାପରେ ଭାଗିଦାର ହୁଅନ୍ତୁ ନାହିଁ। ତ ଆମେ ଗୋଟେ ଶବଟାକୁ ଆଣି ଖାଉଛେ। ଆମ ପରିବାରରେ ଆମ ବାପା ମରିଯାଉଛନ୍ତି କି ଆମ ମା ମରିଯାଉଛନ୍ତି, ଆମ ଭାଇ ମରିଯାଉଛନ୍ତି, ଆମ ଭଉଣୀ ମରିଯାଉଛନ୍ତି, ସେ ଯେ କାହିଁକି ପୋତୁଛେ କାହିଁକି? ସେମାନଙ୍କୁ ତ ଆମେ କାଟିକି ଖାଇଦିଅନ୍ତେ ନା। ଆମ ପରିବାର, ଆମ ପିଲା ଛୁଆ, ଆମ କୁଟୁମ୍ବ, ସେ ଆମ ନିଜର। କିନ୍ତୁ ଏଠି ଜୀବ ହତ୍ୟା କଲାବେଳେ ସେ ପର ଆପଣା କିଛି ଦେଖାଯାଏ କାହିଁକି? ତ ମଣିଷଟି ସର୍ବଶ୍ରେଷ୍ଠ ପ୍ରାଣୀ ବୋଲି ସେ ସବୁ କିଛି କରିପାରିବ? ମୋ ଭାଇ, ଉପରବାଲା ବୋଲି ଜଣେ ଅଛି, ତାକୁ ଥରେ ଚିନ୍ତା କର, ସିଏ କ'ଣ କରିପାରିବ? ଅସମ୍ଭବକୁ ସମ୍ଭବ କରିଦେଲା ସିଏ। ବର୍ତ୍ତମାନ ସବୁ ସିଏ ଦେଖୁଛି, କିଏ କ'ଣ କରୁଛି, କିଏ କ'ଣ ନ କରୁଛି, କିଏ କେତେ ଭଲ କର୍ମ କରୁଛି, କିଏ କେତେ ଖରାପ କର୍ମ କରୁଛି, ସବୁ ସିଏ ଦେଖୁଛନ୍ତି। ତେଣୁ ମୁଁ କହିବା କଥା, ଭାଗବତରେ ସ୍ପଷ୍ଟ ଭାବରେ ଲେଖା ହେଇଯାଇଛି, ବ୍ୟାଖ୍ୟା ଦିଆହେଇଯାଇଛି, ମାଛ ମାଂସ ସୁରାପାନ ଏ ଅଟେ ଅସୁର ଭୋଜନ। ମାଛ ମାଂସ କେଉଁମାନେ ଖାଆନ୍ତି ନା ଅସୁରମାନେ ଖାଆନ୍ତି। ଆମେ ହେଲେ ଦେବତାମାନେ, ଦେବତାର ଅଂଶ ଆମ ମଧ୍ୟରେ ଅଛି। କାହିଁକିନା ଗୀତାରେ କୁହାଯାଇଛି, ମଣିଷ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସେ ଦିବ୍ୟ ଜ୍ଞାନଟା ଯେଉଁ ଆମ ମଣିଷ ଭିତରେ ଅଛି, ଆମ ମନ ହୃଦୟ ଭିତରେ ଅଛି, ତାକୁ ଥରେ ଚିହ୍ନିବାକୁ ଚେଷ୍ଟା କର। ତାକୁ ଥରେ ଚିହ୍ନିବାକୁ ଚେଷ୍ଟା କର। ଚେଷ୍ଟା କଲେ ତୁମେ ନିଶ୍ଚିତ ଜାଣିପାରିବ। ଜୀବ ମାରେ ମଦ ମାଂସ ସୁରାପାନ ଏ ଅଟେ ଅସୁର ଭୋଜନ। ତେଣୁକରି ଆମେ ଯେଉଁ ମଦ ମାଂସ ଗୁଡ଼ାକ ଖାଉଛେ, ସେଇଟା ଅସୁରଙ୍କ ଭୋଜନ। ତ ଆମ ଦେବତା ହେଇକି ଅସୁର ସହିତ ସମାନ।